ଆର ବର୍ଷରେ ଯାହା ଯେତିକି ଡାଲିଆ ଗଛ ଥିଲା, ତା ଦେହର ପୁରୁଣା ସବୁ ଡାଳ ଗୁଡ଼ାକ ସବୁ ଯେହେତୁ ବେଶୀ ଦିନ ବଞ୍ଚେନି, ତ ସେଥିପାଇଁ ତାର କିଛି ନୂଆ ଗ୍ରୋଥ୍ ପାର୍ଟକୁ କାଟିକି ଚାରା ବନେଇ ଦେଇଥିଲି ଆଗାମୀ। ଆଉ ସେଇଭଳିଆ କିଛି ମଞ୍ଜି ମୋ ପାଖରେ ଯାହା ଯେତିକି ଥିଲା ସିଜିନାରୀ, ଯେମିତି ମୂଳା ଗଛର ମଞ୍ଜି, ଆହୁରି ଏମିତି ବହୁତ ସାରା ପନିପରିବା ଉପରେ ଆଉ ହେଉଛି ଆମର ଫୁଲ ଗଛ ଉପରେ, ତ ସେସବୁ ମୁଁ ପକେଇଛି। କାର୍ବିରୁ ବି ପକେଇଛି ଆଉ ବରବେନାରେ ବି ପକେଇଛି ମଞ୍ଜି। କିନ୍ତୁ ଏଇ ପିଟୁନିଆଟା ବହୁତ ଖୋଜାଖୋଜି କରୁଥିଲି, କିନ୍ତୁ ମିଳୁନଥିଲା। ତ ଏଇଟା ଆଜି ମୋର ନଜର ପଡ଼ିଥିଲା ଆଜି ପିଟୁନିଆ ମଞ୍ଜି ଉପରେ। ତ ଏଇଟା କିନ୍ତୁ ମଞ୍ଜି ପକେଇବ ବହୁତ ଡେରି ହେଇଗଲାଣି ପିଟୁନିଆର। ପିଟୁନିଆ ନା ଆମର ହେଉଛି ଅକ୍ଟୋବର ଭିତରେ ହିଁ ପକେଇବା କଥା। ଅକ୍ଟୋବର ମାନେ କ'ଣ କହିଲେ, ଫାଷ୍ଟରୁ ପହିଲାରୁ ପକେଇବା କଥା। ତ ମୋର ଏଠି ଅକ୍ଟୋବର ଶେଷ ହେଇଗଲାଣି ଆସିକି ମୋତେ ମଞ୍ଜି ମିଳିଲା। ତ ସେଇଥିପାଇଁକା ମନଟା ଟିକେ ଦୁଃଖ ଅଛି। ତଥାପି ପିଟୁନିଆ ଗଛର ମଞ୍ଜି ଯାହା ଯେତିକି ରଖିଛି ନା, ତାକୁ ଫିଙ୍ଗିବା ବଦଳରେ ପକେଇଦେବା ହିଁ ଭଲ। ଡେରିରେ ହଉ ପଛେ କିଛି ଗଛ ମିଳିଯିବ। ଆଉ ଏଇ ଯେଉଁ ବର୍ଷା ହେଲା, ପ୍ରତ୍ୟେକଟି କୁଣ୍ଡରେ ମୋର କିଛି ନୂଆ ନୂଆ ଫୁଲ ଗଛ ସବୁ ଉଠିଛି। ଯାହା ଯେତିକି ପୂର୍ବ ବର୍ଷର ସବୁ ମଞ୍ଜି ପଡ଼ିଥିଲା, ସେଗୁଡ଼ା ବି ମଧ୍ୟ ଏବେ ଉଠିଛି। ବରବେନା, କାର୍ବି, ଜାରବେରା ଏସବୁ ଉଠିଛି। ଆଉ କିଛି ହେଉଛି କ'ଣ କହିଲେ, ହେଉଛି ମୋର ଉଠିଛି କ'ଣ କହିଲେ, ଗୋଟେ ନୂଆ ଗଛ ଥାଏନି, ଯେଉଁଟାକି ବାଇଗଣୀ ରଙ୍ଗର ଫୁଲ ଆସେ, ନୀଳ ରଙ୍ଗର ଫୁଲ ଆସେ, ତ ସେଇଟାର ନାଁ ମନେ ପଡ଼ୁନି, ତ ନହେଲେ ଆପଣଙ୍କୁ କହିଥାନ୍ତି। ତ ସେଇଟାର ବି 2ଟା ଗଛ ଉଠିଛି ବାଇଗଣ, ସିଏ ବି ମଧ୍ୟ ମଞ୍ଜି ପଡ଼ିକି ଆପେ ଆପେ କେଉଁଠୁ ଗଛ ଉଠିଛି। ତ ଏମିତି ବହୁତ ସାରା ଗଛ ଉଠିଛି ବର୍ଷା ହେଲା ପରେ, ମାନେ ସବୁ ଉଠିଛି ଆପେ ଆପେ ଗଛ ଗୁଡ଼ାକ। ତ ଯାହା ବି ହଉ, ଆପଣ ପିଟୁନିଆ ମଞ୍ଜିକୁ ବି ଏମିତି ଷ୍ଟୋର୍ ରଖିକି ତା ଦେହରୁ ବି ଗଛ ପାଇଯିବେ, କିଣିବାକୁ ଜମା ବି ପଡ଼ିବନି। କିନ୍ତୁ ପିଟୁନିଆ ମଞ୍ଜି ରଖିଲା ସମୟରେ ନା, ଖରାରେ ଆପଣ ରୀତିମତ ତାକୁ ଦେବେ। ଆଉ ଖରାରେ ଦେଇସାରିଲା ପରେ ତାକୁ କାଚ ଡବାରେ ଏମିତି ରଖିବେ। କାଚ ବୟମରେ ରଖିଲେ କ'ଣ କହିଲେ, ସେଇଟା ସୋଲ ଫୁଟିବନି କି ହେଉଛି ପବନ ପଶିବନି, ତ ଯାହାଦ୍ୱାରା ମଞ୍ଜିଟା ବହୁତ ବଢ଼ିଆ ରହେ। ନହେଲେ ଏମିତି ମଞ୍ଜି ଗୁଡ଼ାକ ପୁରା ଫମ୍ପା ହେଇଯିବ, ନଷ୍ଟ ହେଇଯିବ। ତ ସେଥିପାଇଁକା ମଞ୍ଜି ଗୁଡ଼ା ମୁଁ କାଚ ଡବାରେ ରଖିଥିଲି।